ଜଗନ୍ନାଥଙ୍କୁ ଦିନେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆପଣଙ୍କର ସ୍ତ୍ରୀ କେତେଟା? ଜଗନ୍ନାଥ କହିଲେ ଆରେ ମୋର ଗୋଟେ ସ୍ତ୍ରୀ। ନା ପ୍ରଭୁ କିଏ ଆପଣଙ୍କର ସ୍ତ୍ରୀ? ନା ଇଏ ପ୍ରକୃତି ହଉଛି ନାରୀ, ମୁଁ ହଉଛି ସ୍ୱାମୀ। ଭକ୍ତଟା କହିଲା, କହିଲା ପ୍ରଭୁ ବୁଝିପାରୁନି, ପ୍ରକୃତି କେମିତି ଆପଣଙ୍କ ସ୍ତ୍ରୀ ହେଲା ଆଉ ଆପଣ କେମିତି ତା ସ୍ୱାମୀ ହେଲେ? ଆଜ୍ଞା ଆମେ ଆମ୍ବୁଟିଏ ଖାଉଛେ, ଟାକୁଆଟା ଫୋପାଡି ଦଉଛେ, 15 ଦିନ ପରେ ଗଜା ହେଇଯାଉଛି ନା ନାଇଁ? ଧାନ ବିଲରେ ଧାନ ବୁଣିକି ଯାଉଛେ, 15 ଦିନ ପରେ ଧାନ ଗଛ ହେଇଯାଉଛି ନା ନାଇଁ? ତାକୁ କଲାବାଲା ଆଜ୍ଞା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ପୁଣି ଭକ୍ତ ପଚାରିଲା, କହିଲା ପ୍ରଭୁ ବୁଝିଗଲି ଯେ ଆପଣଙ୍କର ଆଉ ଯୋଉ ମନ୍ଦିର ଭିତରେ ସ୍ତ୍ରୀ ଅଛନ୍ତି। ନା ଆରେ ମନ୍ଦିର ଭିତରେ ମୋର 2ଟା ସ୍ତ୍ରୀ। ନା କିଏ କିଏ? ନା ଗୋଟିଏ ପଟେ ଆପଣ ଦେଖିବେ ରତ୍ନ ସିଂହାସନକୁ ଗଲେ ଗୋଟିଏ ପଟେ ସୁଦେବୀ ଆଉ ଗୋଟିଏ ପଟେ ଭୂଦେବୀ। ଜଗନ୍ନାଥଙ୍କର ଦି ପଟେ ଆଜ୍ଞା ସରସ୍ୱତୀ ଆଉ ଲକ୍ଷ୍ମୀ, ସୁଦେବୀ ଆଉ ଭୂଦେବୀ ଜଗନ୍ନାଥଙ୍କର ଯୋଡେ ସ୍ତ୍ରୀ। ପୁଣି ଭକ୍ତ ପଚାରିଲା, କହିଲା ପ୍ରଭୁ ଗୋଟେ ହଁ କଲ, 2ଟା ହଁ କଲ, ପ୍ରଭୁ ଆପଣଙ୍କର ଆଉ ସ୍ତ୍ରୀ ଥିବେ। ନା ରେ ମୋର 3ଟା ସ୍ତ୍ରୀ। ନା ପ୍ରଭୁ କେମିତି? ଆପଣ ମାନେ ଏଇ ଦଶହରା ସମୟରେ ମାଙ୍କର ଏବେ ଷୋଳ ପୂଜା ଚାଲିଛି, ଯୋଉମାନେ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରି